ଥାନ୍ତା ଘରେ ସିନା ଝିଅ ପିଲା ଥିବ ତାଙ୍କୁ ଭଲ ଲାଗିଥାନ୍ତା। ଆନିଶା ତୋର କେମିତି ଡ୍ରେସ ମତେ କାଲି ଦେଖେଇବୁ ଶିଖିଏ ସିନା କହିଲେ ମୁଁ ଆସିବି। ୱାଓ ଅଷ୍ଟମୀ ଆସିଗଲା, ଅଷ୍ଟମୀ ପୂର୍ଣ୍ଣ। ଏଇଟା ସେବତୀ ବୋଧେ ନା? ନମସ୍କାର ସାଙ୍ଗ ମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଗୁଗୁଲ ଏକ୍ସପ୍ରେସର ଗୋଟେ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର 5 ତାରିଖ, ଆଉ ଅଷ୍ଟମୀ, ଆଉ ଘରେ ଘରେ ଆଜି ପିଠାପଣା, ଆଉ ନୂଆ ଜାମା ସବୁ, ଯାହା ସବୁ ଯିଏ ବଡ଼ ଥିବ ପିଲା, ନୂଆ ଜାମା ପ୍ୟାଣ୍ଟ, ବିଭିନ୍ନ ଭେରାଇଟିର ସବୁ ପୁର ପିଠା, ପାଦା ପିଠା ଆଜି ଖିଆ ହେବ। ତ ପାଗ ଆଜି ସକାଳୁ କ୍ଲିଅର ନାହିଁ, ପୁରା ମେଘୁଆ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ସକାଳୁ ଟିକେ ଅଳ୍ପ ହେଇଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି। ଆଇଁ ସାର୍ ଡ୍ରେସ୍ ବଢ଼ିଆ ହେଇଛି, ଆସିଛି ସକାଳୁ ମୋତେ ଦେଖେଇବା ପାଇଁ ଗୁଗୁଲର ଫ୍ରେଣ୍ଡ ପ୍ରିୟା ଫ୍ରେଣ୍ଡ ଇଏ ମାମୁନିର ଫ୍ରେଣ୍ଡ। ହଁ, ତାର ସୁନ୍ଦର ଡ୍ରେସ୍। ଏ ଡ୍ରେସ୍ଟା କେତେ ତମ ପରୁଆ ସତରେ? ଘରେ ସିନା ଝିଅ ପିଲା ଥିଲେ ତାଙ୍କୁ ଭଲ ଲାଗିଥାନ୍ତା। ମୁଁ କହିଲି ଆନିଶା ତୋର କେମିତି ଡ୍ରେସ୍ ମତେ କାଲି ଦେଖେଇବୁ କହିଲା ଶିଖିଏ ସିନା କହିଲେ ମୁଁ ଆସିବି। ଆଇଁସାର ସାଙ୍ଗ ସରି ଗୁଗୁଲ ର ସାଙ୍ଗମାନେ ଆସିଛନ୍ତି, ଆଉ ଗୁଗୁଲ ଘରକୁ ମାନେ ଆମ ଘରକୁ ଆସିଛନ୍ତି, ଆଉ ସିଏ ଖାଉଛି। ଜଣଙ୍କ ନାଁ ଆନିଶା, ଜଣଙ୍କ ନାଁ ଶ୍ରଦ୍ଧା ଶ୍ରଦ୍ଧା, ଆଉ ସିଏ ଏଇନା ଖାଇବେ ପିଠା। ଆଜ୍ଞା, ତମର ଆଉ ମାଡ଼ଗୋଳ ଛଡ଼ା କିଛି ଖେଳ ନାହିଁ, ସିଏ କ'ଣ? ହଉ ଖାଇଦିଅ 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 ନୂଆ ଚପଲ ଚପଲ ବି ନୂଆ ଶ୍ରଦ୍ଧାର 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 ଡ୍ରେସ ବଢିଆ ଲାଗୁ ଦି ଜଣଙ୍କର। ଗୁଗୁଲ କଣ କିଛି କହିଲାନି? ତାକୁ ଶୀତ କରୁଛି, ଜାଡ଼ ହଉଛି, ଗାଧୋଇ ଗୁଗୁଲ ଡ୍ରେସ୍ ଚଉରାରେ ଛୁଆ ହେଲା, ତାପରେ ଗୁଗୁଲ ପିନ୍ଧିବ। ଅଷ୍ଟମୀ ବାହାରିଲା ପରେ ଗୁଗୁଲ। ୱାଓ ଅଷ୍ଟମୀ ଆସିଗଲା, ଅଷ୍ଟମୀ ପୂର୍ଣ୍ଣ। ପୁରା ପରଫେକ୍ଟ ହେଇଛି। ଦେ ମୁଣ୍ଡିଆ ମାର, ମାମୁଁ ମୁଣ୍ଡିଆ ମାର, ମାମୁଁ ମୁଣ୍ଡିଆ ମାର, ଗେଲୁଆ ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାରିକି ଆସିବ।
ହଁ ଆଉ କୋଉଠି ନେଇ ପିଟି ପାଟି ଦବ ପଡ଼ିଆକୁ ନେଇଯାଅ ଚାଲିବ ରାସ୍ତାରେ ନୁହଁ ଟିକେ ଆଗ ଦିହାତ ଆଗକୁ ଗଲ ଦିହାତ ଆଗକୁ ଗଲ ଏଇଟା କା ଛାଡ଼ିଦେଲା ଧୀରେ ଆସ୍ତେ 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 ଝଟକା ମାରୁଛି ବଢ଼ିଆ ହେଇଛି ନା କିନ୍ତୁ ଚାଖେଣ୍ଡେ ଗଛଟା ଗଛ ଏଡ଼ି ଟିକେ ବଳୁ ନା ତମେ ନେଇ ନଗଲେ ହବନି କେତେ ସବୁ ସାର ମସଲା ଫସଲା ଦେଇକି ସବୁ କରୁଛନ୍ତି ଆକୁ ନେଇ କୁଣ୍ଡରେ ନଗେଇବ ନା ଏଇଟା ନେଲ ଟେକି ଫୁଲ ଏଟା ଗେଣ୍ଡୁ ନୁହଁ କି ଫୁଲ ନା ଭାଇ କି ଫୁଲ ଏଟା କହିଲେ ଏଇ ଶୀତ କୋଉଠିକା ଫାର୍ମ ନାଇ ଓ ଅସୁସ୍ଥ ଫାର୍ମ ହାଟରେ ଆଣୁନ ତମେ ହଁ ରେଗୁଲାର ଆସ ଆଜ୍ଞା ଏଇଟା ସେବତୀ ବୋଧେ ନା ହଁ ଜରି ନେଇ ଯାଆନ୍ତୁ ସାର୍ କୋଡ଼ିଏ ଟଙ୍କା ଆମ ଟୁନିଆ ନବ ତଳେ ଏଇଟା ପରେ ମାଡ଼ି ଫୁଲ ଗଦା ମାଡ଼ିଯିବ ନା ଗୋଟେ ଝକାଳିଆ ହେଇନି ଆଉ ଖାଲି ଏଇଟା ଗଛ ସିଧା ହବ ଏଇଟା ତଳେ ମାଡ଼ିବ ଏଇଟା ଗଛ ସିଧା ହବ ଏଇଟା ତଳେ ମାଡ଼ିବ ଫୁଲ ପୁରା ଭର୍ତ୍ତି ହେଇଯିବ ଆପଣ ଆମେ ସମ୍ଭାଳିପାରିବେ ସେ ଝକାଳିଆ ହବ ଦରକାର ଝକାଳିଆ ଲଗେଇଲେ ହବ ନା ଏଇଟା କ'ଣ ନା କୁଇଣ୍ଟାଲ ଲାଗିବ କୁଇଣ୍ଟାଲ ହବ ନା କୋଡ଼ିଏ ଟଙ୍କା ଗୋଟେ ନେଇ ଦେଖିବ ନାଇଁ ନଅଟା ବାର ବର୍ଷ ଭଲ ଫୁଲ ହବ ଯେତେ ଫୁଲ ସୁନ୍ଦର ହବ